ନମସ୍କାର ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜି ଏକ ନୂଆ କାହାଣୀ ଶୁଣିବା। ଯେଉଁ କାହାଣୀଟି ଘଟିଥିଲା ତିନି ସାଙ୍ଗଙ୍କ ମଧ୍ୟରେ। କ'ଣ ଘଟିଥିଲା ଚାଲନ୍ତୁ କାହାଣୀ ମାଧ୍ୟମରେ ଶୁଣିବା। ତିନି ସାଙ୍ଗ ଅମିତ, ଲକି, ରାଜା। ରାଜା ହଷ୍ଟେଲରେ ରହୁଥିଲା। ଅମିତ ଆଉ ଲକି ଗାଁରେ ରହୁଥିଲେ। ରାଜା ଦିନେ ଗାଁରୁ ଫେରିଥିଲା। ତିନି ସାଙ୍ଗ ବହୁତ ଦିନରୁ ଦେଖା ହେଇନଥିଲେ। ସେ ପ୍ଲାନିଂ କଲେ ଆଜି ରାତିରେ ଭୋଜି ଗୋଟେ କରିବା। ଚିକେନ ଆଉ ମଦ। ସେ ତିନି ଜଣ ଯାକ ହଁ ହାଁ କଲେ, କିନ୍ତୁ ଜାଗା ସିଲେକ୍ସନ୍ ତାଙ୍କର ହେଇନଥିଲା। ଅମିତ କହିଲା, ଆରେ ଗୋଟେ ଭଲ ଜାଗା ଅଛି। ଲକି କହିଲା, କେଉଁଠି? କହିଲା, ଆମର ଯେଉଁ ଗାଁରେ ହେଉଛି ନୂଆ ହସ୍ପିଟାଲ ସେଇଠି। ସେ କହିଲା, ହଁ ତ ଭଲ କଥା, ସେଇଠି କରିବା। ସବୁ ତିନି ଜଣ ଯାକ ରାତିରେ ସେ ଜାଗାକୁ ଚାଲିଗଲେ, ସବୁ ଜିନିଷପତ୍ର ଧରି। କିନ୍ତୁ ସେ ହସ୍ପିଟାଲରେ ଥିଲା ପୂର୍ବରୁ ଏକ ମଶାଣି। ସେ ଜାଣିଥିଲେ, କିନ୍ତୁ ତାଙ୍କର ଭୟ ନଥିଲା। ତାପରେ ଚିକେନ କରିବାକୁ ଲାଗିଲେ। ଅମିତ ଯାଇ ମଦ ଆଣିଲା। ତିନି ଜଣ ବସିକିନି ଜଷ୍ଟ ପିଇଛନ୍ତି। ଅମିତଙ୍କର ଘରୁ କଲ୍ ଆସିଲା। ଅମିତ ମା କହିଲେ, ଆରେ ଘରକୁ ଟିକେ ଆସେ, କାମ ଟିକେ ଅଛି, ସାରିକିନି ଯିବୁ ତୁ। ସେଠୁ ସେ ଚାଲିଗଲା। ଲକିଙ୍କର ଘରୁ କଲ୍ ଆସିଲା। ସେ ବି ଚାଲିଗଲା। ଦୁହେଁ କହିଲେ, ଆମେ ଜଲ୍ଦି ଆସୁଛୁ, ମଦ ବି ଅଛି, ଚିକେନ ବି ଥୁଆ ହେଇଛି। ସେ ଯାଇଥିଲେ ଘରକୁ। ରାଜା ଏକୁଟିଆ ବସିଛି। ବାକି ଅଧଘଣ୍ଟେ ଟାଇମ୍ ବସି ସାରିଲା ପରେ ସେ ଫୋନ୍ କଲା ଅମିତକୁ। ଅମିତକୁ କହିଲା, ଆରେ ଆସୁନୁ, ବହୁତ ଲେଟ୍ ହେଲାଣି, ଆହୁରି ବି ମଦ ଅଛି, କେତେବେଳେ ସାରିବା, କେତେବେଳେ ଘରକୁ ଯିବା, ଜଲ୍ଦି ଆ, ଚିକେନ ବି ଥୁଆ ହେଇଛି। ସେ କହିଲା, ଲକି ନାହିଁ କି? ରାଜା କହିଲା, ନାହିଁ, ସେ ବି ଯାଇଛି, ସେ ତାଙ୍କ ଘରୁ କଲ୍ କଲା ଯେ ସେ ବି ପଳେଇଛି। ସେଠୁ ଅମିତ କହିଲା, ହଉ ଠିକ୍ ଅଛି, ତୁ ଥା, ମୁଁ ପହଞ୍ଚିବି। ସେଠୁ ହଠାତ୍ ଅମିତକୁ ଶୁଭାଗଲା ତାକୁ ଅଲେ ଏକ ଅଦ୍ଭୁତ ଶବ୍ଦ। ସେ ଶବ୍ଦଟି ଶୁଣି ଅମିତ କହିଲା, କିଏ ଏମିତି ପକଉଛି? ରାଜା, କିଏ ଏମିତି ପକଉଛି? ସେ କହିଲା, କେହି ନାହିଁ ତ। ଏ କହିଲା, ଆରେ ସତରେ କିଏ ଗୋଟେ ପକଉଛି ଏଇଟା। ରାଜା କହିଲା, ଶଳା ଡରାନି ମୋତେ କହୁଛି। ଅମିତ କହିଲା, ଆରେ ସତରେ ଡରୁଛି କ'ଣ, ସତରେ କହୁଛି କିଏ ଗୋଟେ ପକେଇଲା, ଏଇଥିପାଇଁ କିଏ ଗୋଟେ ପକଉଛି। ସେଠୁ ଅମିତ କହିଲା, ତୁ ଜଲ୍ଦି ଧରାଇକିନି ସବୁ ପଳେଇ ଆସେ। ଏତିକିରେ ରାଜାକୁ ବି ନିଶା ହେଇଯାଇଛି। ସେ ପିଇ ଦେଇଛି ନା, ତ ନିଶା ହେଇଯାଇଛି। ସେଠୁ ଅମିତ କହିଲା, ତୁ ଧରି ହିଁ ସବୁ ପଳେଇ ଆସେ ଘରକୁ। ସେ ସେଠୁ ଧରି ହିଁ ସବୁ ପଳେଇ ଆସିଲା ଘରକୁ। ଘରେ ପହଞ୍ଚିଛି ତ ତା ଦେହରେ ଜ୍ୱର ପ୍ରବଳ। ସକାଳେ ଝାଡ଼ା ବାନ୍ତି ହେଇ ଅମିତ ତାକୁ କଲ୍ ରେକର୍ଡ଼ିଂଟା ଶୁଣେଇ ଦେଲା। ସେ ଭୟଭୀତ ହୋଇଗଲା। ସେଇ ଦିନଠାରୁ ସେ କେବେ ବି ରାତିରେ ସେ ପୁରୀ ଗଲେନି ମେଡ଼ିକାଲ। ରହୁଛି ଏତିକିରେ କାହାଣୀଟି ଶେଷ।